Hello everyone, Radhe Radhe. ତ ଏବେ ପ୍ରାୟ ସନ୍ଧ୍ୟା 6ଟା ହୋଇଯାଇଥିଲା। ତ ଆମେ ରେଡ଼ି ହୋଇଯାଇଥିଲୁ ମାର୍କେଟ ଯିବା ପାଇଁ, because Somesh ଆଜି ଲେଟ୍ ନାଇଟ୍ରେ ଡ୍ୟୁଟିରୁ ଘରକୁ ଫେରିବେ। ତ ସେଥିଲାଗି ଗୁଡୁ ଆଉ ମୁଁ ଆସିଯାଇଥିଲୁ ଚିକେନ୍ ଆଉ କିଛି ଆବଶ୍ୟକୀୟ ଜିନିଷ ନେବା ପାଇଁ। ଚିକେନ୍ ଦୋକାନରୁ ଚିକେନ୍ ନେଲା ପରେ ଆମେ ପରିବା ଦୋକାନକୁ ଯାଇଥିଲୁ। ପରିବା ଦୋକାନରେ ପୋଟଳ କିଣିଥିଲୁ। ଆଉ ହଁ, ଆମେ ଯେଉଁ ଏରିଆରେ ରହୁଛୁ, ସେଠି ପୋଟଳ ପର୍ କେଜି 80 ଟଙ୍କା। ତ ଆପଣମାନଙ୍କ ଏରିଆରେ ପୋଟଳ ରେଟ୍ କେତେ, ନିହାତି କମେଣ୍ଟରେ ଜଣାଇବେ। ଦେନ୍ ଆମକୁ ରସୁଣ ବି ନେବାର ଥିଲା। ସେଥିଲାଗି ଏଇ ଅଙ୍କଲ ଆଉ ଆଣ୍ଟିଙ୍କ ଠାରୁ ରସୁଣ କିଣିଥିଲୁ। ଗୁଡୁ ଏଠି ରସୁଣ ନେବା ପରେ ସେ ଆଣ୍ଟିଙ୍କୁ ରାସ୍ତା ସାରା ବାଏ କହି କହି ଆସିଥିଲା। ଦେନ୍ ଆମେ ପଳେଇ ଆସିଥିଲୁ ରୁମ୍କୁ। ତ ଗୁଡୁ ଏଠି ସିଡ଼ି ଚଢ଼ି ଚଢ଼ି ଉପରକୁ ଯାଉଛି। ଆମ ରୁମ୍ ତଳେ ତା ଫ୍ରେଣ୍ଡ ରୁମ୍ ଯେହେତୁ, ସେ ଜିଦ୍ କଲା, "ମାମା, ମୁଁ ଏଠି କିଛି ଟାଇମ୍ ଖେଳିବି" ବୋଲି। ତ ମୁଁ କହିଲି, "ଓକେ, ଠିକ୍ ଅଛି।" ତ ମୁଁ ଭାବିଲି ଗୁଡୁ ତା ଫ୍ରେଣ୍ଡ ଘରେ ଖେଳିଲା ଭିତରେ ମୁଁ ମୋ ରୋଷେଇ କାମ ସାରିଦେବି। ଡିନରରେ ମୋର ଆଜି ବିରିୟାନୀ କରିବାର ଥିଲା। ତ ମୁଁ ଏଠି ସୋରିଷ ତେଲ କିଛି ଗରମ କରି ନେଇଥିଲି। ତେଲ ଗରମ ହେଲା ପରେ କିଛି କଟା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଇଥିଲି। ତାପରେ ଅଦା ରସୁଣରେ ଗୋଟେ ଟମାଟୋ ଦେଇ ତାର ପେଷ୍ଟ ବନେଇ ନେଇଥିଲି। ତ ପେଷ୍ଟ ଟିକେ ଜରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଟିକେ ଗୋଳେଇ ଦେଇଥିଲି। ମସଲା ଟିକେ ଜରିବା ପରେ ମୋ ଘରେ ବନେଇଥିବା ଗରମ ମସଲା ଆଡ଼୍ କରିଥିଲି। ତ ମସଲା ଜରିବା ପରେ ମୁଁ ସେଥିରେ ଧୋଇକି ରଖିଥିବା ଚିକେନ୍ ଦେଇ 5 ମିନିଟ୍ ପାଇଁ କଷି ଦେଇଥିଲି। ଚିକେନ୍ କଷି ହୋଇଗଲା ପରେ ମୁଁ ସେଥିରେ ଚାଉଳ ଧୋଇକି ପକାଇଥିଲି। ତ ଚାଉଳ ଆଉ ଚିକେନ୍ ଟିକେ ଗୋଳେଇ ଦେଇଥିଲି। ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇ ବିରିୟାନୀଟିକୁ 10 ମିନିଟ୍ ପାଇଁ ପ୍ରେସର୍ କୁକର୍ରେ ରେଡ଼ି ହେବା ପାଇଁ ଛାଡ଼ି ଦେଇଥିଲି। ଥରେ ଏଇ ସିମ୍ପଲ୍ ୱେରେ ଘରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ତାପରେ ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।